ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ପ୍ରଦୀପ ମହାରଥୀ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁ ଆୟୋଜନ କରାଯାଇଥିଲା ଏବଂ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ପ୍ରଦୀପ ମହାରଥୀ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଛନ୍ତି। ପୁରସ୍କୃତ ହେଉଛନ୍ତି, ଆପଣ ଜାଣିଥିବେ ପୂର୍ବରୁ କୃଷିରେ କିଭଳି ଭାବରେ ପୁରସ୍କୃତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପୁରସ୍କୃତ ହୋଇଥିଲେ, ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେପରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ଦ୍ୱିତୀୟ ସ୍ଥାନ ଭାରତବର୍ଷର ଅଧିକାର କରିଥିଲେ। କିଏ କ'ଣ କହୁ କ'ଣ ନ କହୁ ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହେଁନି, କିନ୍ତୁ ଓର୍ମାସ ଅଧୀନରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଧୀନରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଆମେ ଗତବର୍ଷ ପ୍ରଥମ ସ୍ଥାନ ଅଧିକାର କରିଥିଲୁ ଏବଂ ଚଳିତ ବର୍ଷ ମଧ୍ୟ ପୁନର୍ବାର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀଙ୍କ ହସ୍ତରୁ ଆମେ ଇଏ ପ୍ରଥମ ପୁରସ୍କାର ପାଇବା ପାଇଁ ହକଦାର ହୋଇଛୁ। ଏହା ଆମ ପାଇଁ ଗର୍ବ ଏବଂ ଗୌରବ। ଇଏ ସମସ୍ତ କ୍ଷେତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଦୃଢ଼ ନେତୃତ୍ୱ ଫଳରେ ସାକାର ହୋଇପାରିଛି। ଆପଣଙ୍କର ସିଲେକ୍ସନ ବାବଦରେ କହିବାକୁ ଚାହେଁ, ସର୍ଟ ଲିଷ୍ଟରେ ଓଡ଼ିଶା, ଆନ୍ଧ୍ର, କେରଳ, ବିହାର ଏବଂ ମହାରାଷ୍ଟ୍ର ହୋଇଥିଲା, କିନ୍ତୁ ସର୍ଟ ଲିଷ୍ଟରେ କ୍ୟାବିନେଟ୍ ସେକ୍ରେଟେରୀ ଆଣ୍ଡ ଚେୟାରମ୍ୟାନସିପ୍ରେ ଏକ କମିଟି କରାହୋଇଥିଲା। ଏ କମିଟି ସାରା ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟ ପରିଭ୍ରମଣ କରି ଆମମାନଙ୍କୁ ଫାର୍ଷ୍ଟ, କେରଳକୁ ସେକେଣ୍ଡ, ଆନ୍ଧ୍ରକୁ ଥାର୍ଡ଼ରେ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତରୁ ଏହି ପୁରସ୍କାର ଆମେ ଆୱାର୍ଡେଡ଼ ହୋଇଛୁ। ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହେଁ, ଇଏ ସକ୍ସେସଫୁଲ୍ କାର୍ଯ୍ୟରେ ଆମ ବିଭାଗ ଓର୍ମାସ ପ୍ରାୟ 96,000 ରୁରାଲ, ଏଇଟା କେବଳ ରୁରାଲ ଏରିଆ ଯୁବକମାନଙ୍କୁ ପ୍ଲେସମେଣ୍ଟ କରିଛି ଏବଂ ତା ଭିତରୁ ସୁଟେବୁଲ ପ୍ରାୟ 70,000 ପିଲାଙ୍କୁ କ୍ରିଏଟେଡ଼ ଫର୍ ଜବ୍ର ବ୍ୟବସ୍ଥା କରିଛି। ଓର୍ମାସ କଭର୍ଡ 1/5 ଅଫ୍ ନ୍ୟାସନାଲ ସ୍କିଲିଂ ଟାର୍ଗେଟ ଏବଂ 1,00,000 ୟୁଥ୍ ସ୍କିଲ୍ ଇଜ୍ ନେକ୍ସଟ 2 ଇୟର୍ସ। ଏ ବିଭାଗ ଅତି ଦକ୍ଷତାର ସହିତ ଅତି କଠିନ ପରିଶ୍ରମ ଫଳରେ ଆଜି ଆମେ ଏ କାର୍ଯ୍ୟରେ କୃତକାର୍ଯ୍ୟ ହୋଇଛୁ ଏବଂ ଓର୍ମାସର ଡାଇରେକ୍ଟର ମୋ ପାଖରେ ସେକ୍ରେଟେରୀ ଅଛନ୍ତି, ଆପଣ ଅନ୍ୟାନ୍ୟ ଯାହା ବୁଝିବା ପାଇଁ ଆବଶ୍ୟକତା କରୁଛନ୍ତି ଡାଇରେକ୍ଟରଙ୍କୁ ବୁଝିପାରିବେ। ଗୋଟେ ଛୋଟିଆ 4 ମିନିଟର ମୁଭି ଅଛି ସନ୍ଦୀପନ, ଲାଗିଲା କି କହିଲେ ସେଟା ଜାଣିଛି ତ ଲ୍ୟାପଟପ୍ରେ ବୁଲେଇ ଦିଅ। ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ପ୍ରଦୀପ ମହାରଥୀ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଛନ୍ତି ଏବଂ କୃଷି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରଦୀପ ମହାରଥୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଛନ୍ତି। କୃଷି ଓ ଦକ୍ଷତା ବିକାଶ ମନ୍ତ୍ରୀଙ୍କର ଏହି ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ କେନ୍ଦ୍ର ସରକାର ପୁରସ୍କାର ଦେବା ସମ୍ପର୍କରେ ଏହି ସାମ୍ବାଦିକ ସମ୍ମିଳନୀରେ ଆୟୋଜନ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ମହାଭିଯୋଗ ମାମଲା ସୁପ୍ରିମକୋର୍ଟରେ ଖାରଜ ହୋଇଛି। ପାଞ୍ଚ ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିଛନ୍ତି। ଖଣ୍ଡପୀଠର ନିଷ୍ପତ୍ତି ପରେ କଂଗ୍ରେସ ନେତା ତଥା ବରିଷ୍ଠ ଓକିଲ ଆବେଦନକୁ ଫେରାଇ ନେଇଛନ୍ତି। ତେବେ ପାଞ୍ଚ ଜଣିଆ ଖଣ୍ଡପୀଠର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି କପିଲ ସିବଲ। ସେ କହିଛନ୍ତି ଆବେଦନକୁ ନମ୍ଘର ମିଳିନଥିଲା, ଏହା ପ୍ରବେଶ ହୋଇନଥିଲା, ତଥାପି ରାତାରାତି କିପରି ଖଣ୍ଡପୀଠ ଗଠନ କରାଗଲା ଆଉ ଖଣ୍ଡପୀଠକୁ କିଏ ଗଠନ କଲେ ତାହା ଜାଣିବା ଆବଶ୍ୟକ। ଏହା ଜଣାପଡ଼ିବା ପରେ କଂଗ୍ରେସ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ସିବଲ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ଖାରଜ ବିରୋଧରେ ଦୁଇ କଂଗ୍ରେସ ସାଂସଦ ପ୍ରତାପ ସିଂ ବାଜୱା ଏବଂ ଆମି ହସାଦ ରାୟ ୟାଜନିକ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଗତ ମାସରେ କଂଗ୍ରେସ ସମେତ ସାତଟି ବିରୋଧୀ ଦଳ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ, ଯାହାକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ। एमपीज के द्वारा जिन्होंने इम्पीचमेंट मोशन चीफ जस्टिस के खिलाफ दस्तखत किया था, उसमें वाइस प्रेसिडेंट का ऑर्डर जिससे उन्होंने इम्पीचमेंट मोशन को रिजेक्ट कर दिया है, उसको चुनौती दी गई थी। लेकिन कल रात को सडनली रजिस्ट्री से लिस्ट जारी हुई कि यही केस कोर्ट नंबर 6 में 5 जजों की खंडपीठ में लगा दिया गया। आज जब सुबह उसकी सुनवाई शुरू हुई तो कपिल सिब्बल, जो कि उन पिटिशनर्स के लॉयर थे, उन्होंने बोला कि भाई ये तो हमको बताइए कि किस आदेश से ये आज इस कॉन्स्टिट्यूशन बेंच के सामने लिस्ट हुआ है। उसको चैलेंज करने का राइट हमारा है, क्योंकि कोई भी एडमिनिस्ट्रेटिव ऑर्डर, चाहे किसी भी अथॉरिटी का हो, चाहे चीफ जस्टिस का हो, उसको चैलेंज करने का राइट संविधान में जुडिशल रिव्यू में दिया गया है। ऐसे में अगर आप हमको ये भी नहीं दे रहे, ऑर्डर की कॉपी भी नहीं दे रहे और हमको उसको चैलेंज करने के लिए भी नहीं अलाउ कर रहे, तब फिर हमको ऐसे प्रोसीड करना ठीक नहीं लगता और फिर आप हमको विड्रॉ कर लेने दीजिए पिटिशन। और इस पर सुप्रीम कोर्ट ने पिटिशन को विड्रॉ कर लेने दिया। जो याचिका डाली जाती है, जो लोग डालते हैं उन्हें खुद विश्वास नहीं होता अपनी याचिका पे, और आर्ग्यू करने की बजाय जब उनसे प्रश्न पूछे जाते हैं तो वो उसको विड्रॉ कर लेते हैं। लेकिन वही अधिवक्ता और पिटिशनर कोर्ट के बाहर आके मीडिया के सामने कोर्ट ऑर्डर पे सवाल उठाते हैं, और ये वो लॉयर्स हैं जो खुद क्रिमिनल कंटेम्प्ट फेस कर रहे हैं, ये वो लॉयर्स हैं जो अपना केस कोर्ट के बाहर आर्ग्यू करना ज़्यादा पसंद करते हैं, और ये वो लॉयर्स हैं जिनको कोई हक नहीं होता कि वो जुडिशियल प्रोनाउंसमेंट्स के खिलाफ बोले और जजेस के खिलाफ एस्पर्शंस कास्ट करें। ये बहुत ही दुर्भाग्यपूर्ण है। ଅଫୁଟା ବୋମା ଠାବ ମାଲକାନଗିରି ମାଥିଲି ଉଦିଲିବେଡ଼ା ଗାଁରେ ଗଛ ମୂଳରୁ ଅଫୁଟା ବୋମା ଜବତ ହୋଇଛି। 153 ବିଏସ୍ଏଫ୍ ବାଟାଲିୟନ୍ର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୋମାକୁ ନିଷ୍କ୍ରିୟ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏଠାକୁ ବୋମା କିଭଳି ଆସିଲା ଏବଂ କିଏ ରଖିଛି ତାହା ଏଯାଏ ସ୍ୱଷ୍ଟ ହୋଇନାହିଁ। ମାଲକାନଗିରି ମାଥିଲି ଉଦିଲିବେଡ଼ା ଗାଁରେ ଗଛ ମୂଳରୁ ଅଫୁଟା ବୋମା ଜବତ ହୋଇଛି। 153 ବିଏସ୍ଏଫ୍ ବାଟାଲିୟନ୍ର ଯବାନମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ବର୍ତ୍ତମାନ ବୋମାକୁ ନିଷ୍କ୍ରିୟ କରାଗଲାଣି କି ଏବଂ ବୋମା କେମିତି ଆସିଲା ସେ ସ୍ଥାନକୁ, ସେ ନେଇ କିଛି ସୂଚନା ମିଳିଲାଣି କି? ଦେଖନ୍ତୁ ବନ୍ଦିତା, ଯେହେତୁ ଯାହା ଆମେ ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ପାଉଛୁ ଯେ ଗତ 2 ଦିନ ହେଲାଣି ସେ ଯୋଉ ଗଛ ମୂଳେ ଟିଭିଟି ପଡି ରହିଛି ସେଭଳି ଅବସ୍ଥାରେ ପଡି ରହିଥିଲା, ଏବଂ ଆଜି ସକାଳେ ଯେତେବେଳେ ବିଏସ୍ଏଫ୍ ଯବାନ ମାନେ କମ୍ବିଂ ଅପ୍ ମାନେ ତାଙ୍କର ଜଗିଙ୍ଗ ମାନେ ମର୍ଣ୍ଣିଙ୍ଗ ପାଇଁ ଯାଇଥିଲେ, ସେତେବେଳକୁ ଟିଭିଟି ଦେଖି ଆଶଙ୍କା ସୃଷ୍ଟି ହୋଇଥିଲା। ତାପରେ ସେମାନେ ପ୍ରଥମେ ବାଲିମେଳା ବମ୍ ସ୍କ୍ୱାଡକୁ ଫୋନ୍ କରି ଆସିବା ପାଇଁ କହିଥିଲେ, କିନ୍ତୁ ବାଲିମେଳାରୁ ଯେହେତୁ ଆସିପାରିଲେନି, ପରବର୍ତ୍ତୀ ସମୟରେ ମାଲକାନଗିରିରୁ ବମ୍ ସ୍କ୍ୱାଡ ଟିମ୍ ଯାଇଥିଲା, ଫଳରେ ଏହା ଏକ ଆଶଙ୍କା ନେଇ ସୃଷ୍ଟି ହୋଇଥିଲା ଯେ ଫାଟ ଅଛି ନା ବମ୍ ଅଛି ନା ନାହିଁ, ଏହାକୁ ନେଇକି ପରେ ଏହାକୁ ରିକ୍ରୁଟ କରାଯାଇଥିଲା ବନ୍ଦିତ। ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ଯେହେତୁ ସେ ସ୍ଥାନରୁ ବୋମା ଜବତ ହୋଇସାରିଛି ଏବଂ ନିଷ୍କ୍ରିୟ ମଧ୍ୟ କରାଯାଇ ସାରିଛି, ମହେନ୍ଦ୍ର, ପାଖାପାଖି ଅଞ୍ଚଳରେ ସେମିତି କିଛି ଆଶଙ୍କା କରୁଛନ୍ତି କି ବିଏସ୍ଏଫ୍ ର ବାଟାଲିୟନ୍ କି ପରବର୍ତ୍ତୀ ସମୟରେ ଆଉ କିଛି ମିଳିପାରେ?
ହଁ ଦେଖନ୍ତୁ ବନ୍ଦିତା, ଯେଉଁ ପ୍ରକାରରେ ଆଜିକା ମାନେ ଏବେକା ଇଏରେ ମାଲକାନଗିରିର ମାଥିଲି ଏବଂ ଖଇରପୁର ବ୍ଲକରେ ଦୁଇଟି ଯୋଉ ମାଓ ଭୟ ସୃଷ୍ଟି ହେଇଛି, ଯେହେତୁ କାଳବୈଶାଖୀର କିଛି ଦିନ ପରେ ପ୍ରାୟ ବହୁତ ଏରିଆରେ ଗଛପତ୍ର ପଡି ରହିଛି, ରାସ୍ତା ସବୁ ଜାମ ହେଇକି ରହିଛି, ତା ଉପରେ ଏକ ଆଶଙ୍କା ସୃଷ୍ଟି ହୋଇଛି କି ପରବର୍ତ୍ତୀ ସମୟରେ ପୁଣି ବୋମା ଏବଂ ମାଓ ପୋଷ୍ଟର ଜବତ ହେଇପାରିବ, ଯୋଉ ମାର୍କାପଦର ଘାଟି ହଉ କି ମହୁପଦ। ବନ୍ଦିତା, ସେସବୁ ଅଞ୍ଚଳରେ କମ୍ବିଂ ଅପରେସନ କେମିତି ଚାଲିଛି ମହେନ୍ଦ୍ର? ଆଜି ବିଏସ୍ଏଫ୍ ଓ ପୋଲିସଙ୍କର ମିଳିତ କମ୍ବିଂ ଅପରେସନ ଆରମ୍ଭ ହୋଇଛି, ଯାହା ସୂଚନା ମିଳିଛି ପରେ ନିଷ୍କ୍ରିୟ ହେଲା ପରେ ଏବେ ବିଏସ୍ଏଫ୍ ମାନଙ୍କ ପ୍ରତିକ୍ରିୟା ଜାଣିବାକୁ ପାଇଲୁ, କିନ୍ତୁ ତାଙ୍କମାନେ କିଛି କହିବାକୁ ନାରାଜ। ନିଶ୍ଚିତ ଭାବରେ ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ମାଲକାନଗିରି ମାଥିଲି ଉଦିଲିବେଡ଼ା ଗାଁରେ ଗଛ ମୂଳରୁ ଯେଉଁ ଅଫଟା ବୋମା ଜବତ ହୋଇଥିଲା ତାକୁ ବର୍ତ୍ତମାନ ନିଷ୍କ୍ରିୟ କରାଯାଇଛି, ଏବଂ ଅନ୍ୟପଟେ ପାଖାପାଖି ଅଞ୍ଚଳରେ ଯେହେତୁ ମାଓ ଉପଦ୍ରୁତ ଅଞ୍ଚଳ ଅଛି କିଛିଟା, ତ ସେଥିପାଇଁ ବିଏସ୍ଏଫ୍ ବାଟାଲିୟନ୍ର ଯବାନମାନେ ସେସବୁ ସ୍ଥାନରେ ସର୍ଚ୍ଚ ଅପରେସନ୍ ଏବଂ କମ୍ବିଂ ଅପରେସନ୍ ମଧ୍ୟ ଜାରି ରଖୁଛନ୍ତି। ବାପା ପୁଅ ଦୁହେଁ ଏକାସଙ୍ଗେ ମାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ, ସିଏ ବି ସମାନ ନମ୍ଘର ଏବଂ ସମାନ ସ୍କୁଲରୁ। ସୋମବାର ମାଟ୍ରିକ୍ ରେଜଲ୍ଟ ଘୋଷଣା ପରେ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର 58 ବର୍ଷୀୟ ଅରୁଣ କୁମାର ବେଜ୍ ଏବଂ ତାଙ୍କ ସାନ ପୁଅ 30 ବର୍ଷୀୟ ବିଶ୍ୱଜିତ ରାଜ୍ୟ ଓପନ୍ ସ୍କୁଲରୁ ଏଥର 68% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଇଜଣ ଯାକ 500ରୁ 342 ନମ୍ଘର ରଖିଛନ୍ତି। ଅରୁଣ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଅଛନ୍ତି। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହେବାରୁ ପଢ଼ା ଅଧାରେ ରହିଥିଲା। ସେହିପରି 30 ବର୍ଷୀୟ ପୁଅ ବିଶ୍ୱଜିତ 2004 ମାଟ୍ରିକ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇପାରି ନଥିଲେ। ଏହାପରେ ସେ ପାଠପଢ଼ା ଛାଡ଼ି ବିଜନେସ୍ କରିବାକୁ ମନ ବଳାଇଥିଲେ। ପୁରା ପରିବାର ଭିତରେ ଏ ଦୁଇଜଣ ହିଁ ନନ୍ ମାଟ୍ରିକ୍ ଥିଲେ, ତେଣୁ ଏଥର ଉଭୟ ଭଲ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଛନ୍ତି। ପଢ଼ିବା ପାଇଁ କୌଣସି ବୟସର ସୀମା ନଥାଏ, ସେଟା ମୋ ନିଜେ ମୋର ନମୁନା। ମୋର 58 ପ୍ଲସ୍ ହେଇଗଲା ଏବଂ ସାନ ପୁଅ ମଧ୍ୟ ତାକୁ ଆଉ ଏବଂ ଏଇ ଯେଉଁ ପରୀକ୍ଷା ମୁଁ ଦେଇଛି ଏଇଟା ମୋ ସାନ ପୁଅର ଚ୍ୟାଲେଞ୍ଜ ଯୋଗୁଁ ମୁଁ ପରୀକ୍ଷା ଦେଇଛି। କାରଣ ତାକୁ ଯେତେବେଳେ ମୁଁ କହିଲି ଯେ ତୁ ପରୀକ୍ଷା ଦେ, ସେ କହିଲା ବାବା ତୁମେ ଦେଇପାରିବ ନା? ମୁଁ କହିଲି ହଁ ମୁଁ ଦେମି, ତୁ ଦେବୁ ନା? ଯାହା ହଉ ସେଇଠୁ ଚ୍ୟାଲେଞ୍ଜ ହେଇକି ବାପ ପୁଅ ସାଙ୍ଗରେ ଆଡ଼ମିସନ୍ ବି ହେଇଥିଲୁ ଏବଂ ଗୋଟିଏ ସେଣ୍ଟର୍ରେ ପରୀକ୍ଷା ଦେଇଛୁ, ତାର ଅଲଗା ହଲ୍ ମୋର ଅଲଗା ହଲ୍, ଆଉ ଭଲ ମାର୍କରେ ମୁଁ ଉତ୍ତୀର୍ଣ୍ଣ ମଧ୍ୟ ହେଇଛି। ଏନେଇକି ବର୍ତ୍ତମାନ ବାଲେଶ୍ୱର ବାସିନ୍ଦା ଅଛନ୍ତି ଅରୁଣ କୁମାର ବେଜ୍ ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଜ୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଆପଣଙ୍କୁ ପୁଅଙ୍କ ସହ ବର୍ତ୍ତମାନ ଏକା ନମ୍ବର ଏକା ସ୍କୁଲରୁ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି? ବହୁତ ଖୁସି ମୁଁ ଆଜ୍ଞା, କାରଣ ମୋ ଜୀବନରେ ଗୋଟେ ଇଚ୍ଛା ଥିଲା ମୁଁ ମେଟ୍ରିକ୍ ପରୀକ୍ଷା ଦେବି ଆଜ୍ଞା, ଆଉ ସେ ସୁଯୋଗ ବି ମୋତେ ଜୁଟିଗଲା, ଯୋଉଟା ମୁକ୍ତ ବିଦ୍ୟାଳୟ ଆଜ୍ଞା, ସେ ଆକ୍ଚୁଆଲି ପରୀକ୍ଷା ଦେଇଛି ମୋ ସେ ସାନ ପୁଅ ପାଇଁ, କାରଣ ସାନ ପୁଅ କ୍ଲାସ 10ରେ ଫେଲ୍ ହେଇଥିଲା ତ ଆଜ୍ଞା, ତେଣୁ ତାକୁ ମୋର କିଛି ବନ୍ଧୁ କହିଲେ ପୁଅକୁ ଆପଣ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦିଆ କରାନ୍ତୁ ଆଜ୍ଞା, ଆଉ ମୁଁ ମୁକ୍ତ ବିଦ୍ୟାଳୟ ପ୍ରସ୍ତାବ ଦେଲି, ତା ବୋଉକୁ କହିଲି ମୁଁ ତା ଗୋଟେ ବୁଝାଉ ସେ ମେଟ୍ରିକ ପରୀକ୍ଷା ଦଉ, ତା ବୋଉକୁ କହିଲା ସେ ଯେ ବୋଉ ବାପା ପରୀକ୍ଷା ଦେବେ ନା, ଏଇ ବୟସ ଦେଇପାରିବେ ମୁଁ ବି ଦେମି, ତେଣୁ ଚ୍ୟାଲେଞ୍ଜର ସହିତ ମୁଁ ତାଙ୍କୁ ନେଲି ଏବଂ ମୁଁ ମଧ୍ୟ ଆଡମିସନ ହେଲି। ତୁ ବି ଆଡମିସନ ହ, ତାକୁ ଆଡମିସନ କଲି, ମୁଁ ନିଜେ ମଧ୍ୟ ହେଲି ଏବଂ ଆମେ ଏପ୍ରିଲରୁ ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର ସପ୍ତାହରେ ଶନିବାର ରବିବାର ଏବଂ ଛୁଟି ଦିନରେ କ୍ଲାସ ହୁଏ ସେ ବିଦ୍ୟାଳୟରେ, ଆମେ କ୍ଲାସ କରିଛୁ ଏବଂ ମୁଁ ଜଣେ ସାମାଜିକ, ମୁଁ ବିଜେପିର ଜିଲ୍ଲା ଉପସଭାପତି ବାଲେଶ୍ୱର 14ରେ MLA ଲଢିଥିଲି ଆଜ୍ଞା, ତେଣୁ ମୁଁ ମଧ୍ୟ ଦଳର କିଛି ସମୟ କାଢିକିରି ରାତି 12 ହଉ 10 ହଉ ଘଣ୍ଟେ 2 ଘଣ୍ଟା ମୁଁ ପାଠ ପଢିଛି, ପାଠ ପଢିକିରି ଆଜି ମୁଁ ଉତ୍ତୀର୍ଣ୍ଣ ହେଇଛି 442। ଏବଂ ଗୋଟେ ମଜା କଥା ହଉଛି ଯେ ବାପ ପୁଅ ଦୁଇଜଣଙ୍କର 342 ମାର୍କ ଅଛି ଆଜ୍ଞା, ତାର ରୁମ୍ ଅଲଗା ମୋ ରୁମ୍ ଅଲଗା, ତେଣୁ ଆମେ B2ରେ ଉତ୍ତୀର୍ଣ୍ଣ ହେଇଛୁ ଆଜ୍ଞା। ସେଥିପାଇଁ ମୋର ବାର୍ତ୍ତା ହଉଛି ଯୋଉମାନେ ଅଧାରୁ ପାଠ ଛାଡ଼ିଛନ୍ତି ସେମାନେ ପୁଣି ମେଟ୍ରିକ ପରୀକ୍ଷା ଦିଅନ୍ତୁ ନିଶ୍ଚିତ ମୋ ଭଳି ଉତ୍ତୀର୍ଣ୍ଣ ହେବେ। ଆପଣ ତ ଅଛନ୍ତି ବିଜେପିର ଉପସଭାପତି, ତା ଛଡା ଆପଣ ପାଠ ପଢିକି ବର୍ତ୍ତମାନ ଦେଖେଇ ଦେଇଛନ୍ତି ଯେ ବୟସ କିଛି ବାଧକ ସାଜେନି, ପଢା ଯଦି ପଢିବାକୁ ଅଛି, ଯଦି ପାଠ ପଢିକି କିଛି କରିବାକୁ ଅଛି, କିଛି କରିକି ଦେଖିବାର ଅଛି, ବୟସ ସେଥିରେ ବାଧକ ସାଜିବନି। ଘର ତରଫରୁ କେମିତି କଣ ପ୍ରୋତ୍ସାହନ ଆପଣଙ୍କୁ ମିଳିଥିଲା? ସମସ୍ତେ ମୋର ସ୍ତ୍ରୀ ହଉଛି, ମୋର ବଡ ପୁଅ ହଉଛି BA ଆଜ୍ଞା, ମୋର ବଡ ବୋଉ ISCCT ଏବଂ ଅଲ୍ ଓଡ଼ିଶାରେ 13 ସେ 6th ପୋଜିସନ ରଖିଥିଲେ ଏଠି କେଉଁଝର ସ୍କୁଲରୁ,
ଏବଂ ସେ ସର୍ଭିସ କରିଛନ୍ତି ତାଙ୍କର ପ୍ରେରଣା, ମୋର ଜ୍ୱାଇଁ ହଉଛନ୍ତି BA LLB ତାଙ୍କର ପ୍ରେରଣା, ଝିଅ ମୋର ହଉଛି BA BED ତାର ପ୍ରେରଣା, ଏବଂ ବିଶେଷ କରି ମୋ ସ୍ତ୍ରୀ ସମସ୍ତେ ଉତ୍ସାହିତ କରିଛନ୍ତି, ଯାହାଫଳରେ ଆପଣ ଏତେ ଭଲ ନମ୍ବର ରଖି ବର୍ତ୍ତମାନ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରିଛନ୍ତି ଏବଂ ପରିବାର ପାଇଁ ଗୋଟେ ଗୌରବ ମଧ୍ୟ ଆଣିଦେଇଛନ୍ତି, ପୁଅ ସହ ଏକା ନମ୍ବର ରଖି ଏକା ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ବେଜା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା, ଆଜିଠୁ ବିଭାଗବାରୀ ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, SC ST, ଆଇନ ଏବଂ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ସମୀକ୍ଷା କରାଯାଉଛି। ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ବେଶ ଆଶାବାଦୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସହ SC ST ବିଭାଗର ସମୀକ୍ଷା କରାଯାଉଛି। ସେପରି ଦ୍ୱିତୀୟ ଭାଗରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଆଇନ ବିଭାଗର ସମୀକ୍ଷା କରାଯିବ। 14 ତାରିଖରେ ରାଜସ୍ୱ ବିଭାଗ, 16 ତାରିଖରେ ପୂର୍ତ୍ତ ବିଭାଗର ସମୀକ୍ଷା ହେବ। 16 ତାରିଖରୁ ବିଜେଡି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଆନ୍ଦୋଳନ ଆରମ୍ଭ ହେଉଥିବାରୁ ଏହା ପରେ ଅନ୍ୟ ବିଭାଗର ସମୀକ୍ଷା କରାଯିବ। ଆଜିଠାରୁ ବିଭାଗବାରୀ ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, SC ST, ଆଇନ ଏବଂ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ସମୀକ୍ଷା ହେଉଛି। ତେବେ ନିଜ ନିଜ ବିଭାଗର ସମୀକ୍ଷା ନେଇ ମନ୍ତ୍ରୀମାନେ ବେଶ୍ ଆଶାବାଦୀ ଅଛନ୍ତି।